ଘର ତ ବିକି ଦେଉଛ ଖେଳ ତ ନିଶାସା ବିକେ ସୁନା ଘର ଯାହା ଥିଲେ ବିକି ତ ଖେଳରେ ଆଉ କ'ଣ ଆଜି ଗଲେ ତ ସେଟା କୋଟି ଟଙ୍କା ହବ ଗୋଟେ 50-60 ଲକ୍ଷ ଗୋଟେ ଗୋଟେ ଘର 30-40 ଲକ୍ଷ ହେଉଛି ଶୁଣିଲେ ତ ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳର ଲିଙ୍ଗରାଜ ସାମଲଙ୍କ ତିକ୍ତ ଅନୁଭୂତି ଦିନ ଥିଲା ରାଜଉଆସ ଭଳି 3ଟି ଘର ଥିଲା ତାଙ୍କର ହୋଲସେଲ ଆଳୁ ବ୍ୟବସାୟ କରି ଥାଟ ବାଟରେ ଚଳୁଥିଲେ ସେ ହେଲେ ଆଜି କିନ୍ତୁ କାଙ୍ଗାଳ ଅବସ୍ଥା ପରମ୍ପରା ନାଁରେ ପୂଜା ସମୟରେ ଗଞ୍ଜାମ ଜିଲ୍ଲାରେ ଚାଲି ଆସୁଥିବା ଜୁଆ ଖେଳି ବାଜି ଲଗାଇ ଦେଇଥିଲେ ସମସ୍ତ ଧନ ସମ୍ପତ୍ତି କିନ୍ତୁ ବରବାଦ ହୋଇଯାଇଛି ସବୁକିଛି ଏବେ କେବଳ ଢୋକେ ପିଇ ଦଣ୍ଡେ ଜିଇଁବା ଅବସ୍ଥା ତାଙ୍କର ନିଜ ଠେଲାଗାଡ଼ିରେ ସାହି ସାହି ବୁଲି ଆଳୁ ବେପାର କରୁଛନ୍ତି ପେଟ ପାଟଣା ପାଇଁ ତା ସହ ଜୁଆର ଶିକାର ନ ହେବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ଖେଳ ତ ଖେଳରେ ସବୁ ଅନୁଷ୍ଠୀ ମହାପୁର ପଇସା ଦେଲେ ଆଣି ଖେଳ ବନ୍ଧ ପକେଇ ଏବେ ଆଉ କିଏ ଶୁଣୁଛନ୍ତି ଆଜ୍ଞା କାହା କଥା ଏବେ ପିଲାଣି କିଏ ଶୁଣୁନାହାନ୍ତି ସେମିତି ଆମର ବ୍ୟବସ୍ଥା ବା ଖେଳିବା କ'ଣ ହବ ଆଉ ଖେଳ ନିଶା ଆଉ ବଡ଼ ଡେଞ୍ଜର ଶାରଦୀୟ ଦୁର୍ଗା ପୂଜା ସମୟରେ ଗଞ୍ଜାମ ଜିଲ୍ଲାରେ ମୌଜ ପାଇଁ ଚାଲି ତାସ୍ ଖେଳ ହେଲେ ପରମ୍ପରା ନାଁରେ ଟେଣା ମିଲାଇ ଚାଲିଛି ଜୁଆ ଆଡ୍ଡା ନାବାଳକଠୁ ବୟସ୍କ ଧନ ସମ୍ପତ୍ତି ବାଜି ଲଗାଇ ଜୁଆ ଖେଳରେ ମସ୍କୁ ଏ ହେଉଛି ବ୍ରହ୍ମପୁର ସହରର ଦୃଶ୍ୟ ଯାହା କଏଦ ହୋଇଛି ଓଟିଭି କ୍ୟାମେରାରେ ତାସ୍ ପାଲିର ଚୌହଦି ଭିତରେ ନୋଟ୍ର ବର୍ଷା 100-2000 ପର୍ଯ୍ୟନ୍ତ ବାଜି ଲାଗୁଛି ଏଠି ଖାଲି ନୋଟ୍ ନୁହେଁ ସୁନା ରୂପା ଘର ଦ୍ୱାର ବି କୁଆଡ଼େ ବାଜି ଲାଗେ ଜୁଆ ଆଡ୍ଡାରେ ଗଞ୍ଜାମର ପରମ୍ପରାଗତ ତାସ୍ ଖେଳ ଏବେ ଜୁଆ ପାଲଟିଛି କମ୍ ସମୟ ମଧ୍ୟରେ ଅଧିକ ଉପାର୍ଜନ କରିବାର ନିଶାରେ ବହୁ ଲୋକ ସର୍ବସ୍ୱାନ୍ତ ହୋଇଥିବା ବେଳେ ବହୁ ଜୀବନ ହାରିବାର ମଧ୍ୟ ନଜିର ରହିଛି ପୋଲିସ କେଉଁଠି ଧରପକଡ଼ କରି ସଫଳ ହେଉଛି ତ ଆଉ କେଉଁଠି ନିଜେ ଆକ୍ରମଣର ଶିକାର ହେଉଛି ସହରର 8ଟି ଜୁଆ ଆଡ୍ଡା ଉପରେ ଚଢ଼ଉ କରି 100ରୁ ଅଧିକ ଜୁଆଡ଼ିଙ୍କୁ ଗିରଫ କଲାଣି ପୋଲିସ ତଥାପି ସୁଧୁରୁ ନାହାନ୍ତି ଜୁଆଡ଼ି ଏଥିପାଇଁ କଠୋର ଆଇନ ବ୍ୟବସ୍ଥା ଦରକାର ବୋଲି ମତ ପ୍ରକାଶ ପାଇଛି ଆଇନରେ ଯେଉଁ ଦଫା ଅଛି ଜୁଆ ଖେଳ ପାଇଁ ଏଇଟା ଭେଲେବୁଲ ଅଫେନ୍ସ ତାଙ୍କର ଆଇନଟାକୁ ବଦଳାଇବା ଦରକାର ଯେଉଁମାନେ ବର୍ଷ ତମାମ କରୁଛନ୍ତି ଯେଉଁମାନେ ପ୍ରଫେସନାଲ ଜୁଆ ଖେଳ ଖେଳଉଛନ୍ତି ତାଙ୍କ ପାଇଁ ବାରମ୍ବାର ଯେଉଁମାନେ ଧରା ହେଉଛନ୍ତି ସେମାନଙ୍କ ପାଇଁ ଏକ କଠୋର ଆଇନ ହେବା ଦରକାର 15ରୁ ଉର୍ଦ୍ଧ କେସ୍ କିଛି ଦିନ ମଧ୍ୟରେ ରେଜିଷ୍ଟ୍ରେସନ ହୋଇଛି 50ରୁ ଉର୍ଦ୍ଧ ଲୋକ ଗିରଫ ହୋଇକରି ଫରୱାର୍ଡ଼ ହେଇ କୋର୍ଟ ଚାଲାଣ କରାଯାଇଛି ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏହାକୁ ଗମ୍ଭୀରତାର ସହିତ ନେବୁ ଷ୍ଟ୍ରିକ୍ଟଲି ଜୁଆକୁ ପବ୍ଲିକ ପ୍ଲେସରେ ଆଲାଉ କରାଯିବ ନାହିଁ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ ଓଟିଭି